ନମସ୍କାର, କଳିଙ୍ଗ ଓଡ଼ିଶା ନ୍ୟୁଜ୍କୁ ସ୍ୱାଗତ। ଗତକାଲି ବାପୁଜୀ ନଗର ସ୍ଥିତ ଦୁର୍ଗା ମନ୍ଦିରଠାରେ ଶ୍ରୀ ଜଗନ୍ନାଥ ପଞ୍ଚରାତ୍ର ପ୍ରଚାର ସମିତି ପକ୍ଷରୁ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ସ୍କନ୍ଦ ପୁରାଣ ଉତ୍କଳଖଣ୍ଡର ପ୍ରଚାର ଓ ପ୍ରସାର ମୁଖ୍ୟ ଲକ୍ଷ୍ୟ ନେଇ ଏକ କାର୍ଯ୍ୟକ୍ରମ ଆରମ୍ଭ ହୋଇଯାଇଛି। ପ୍ରତ୍ୟେକ ଦିନ ସକାଳୁ ହୋମଯଜ୍ଞ, ପାରାୟଣ ଓ ସନ୍ଧ୍ୟାରେ ପ୍ରବଚନ କାର୍ଯ୍ୟକ୍ରମ ହୁଏ। ପ୍ରବଚନରେ ପ୍ରବକ୍ତା ସତ୍ୟାନନ୍ଦ ମହାରାଜ ଧାରାବାହିକ ଭାବେ 5 ଦିନ ଶ୍ରୋତାମାନଙ୍କୁ ମହାପ୍ରଭୁଙ୍କ ଜନ୍ମଲୀଳାଠାରୁ ପର୍ବପର୍ବାଣୀ ପର୍ଯ୍ୟନ୍ତ ଉପସ୍ଥାପନ କରିବାର ବ୍ୟବସ୍ଥା ହୋଇଛି ବୋଲି ସମିତି ପକ୍ଷରୁ ସମ୍ପାଦକ ସୂଚନା ଦେଇଥିଲେ। ଭୁବନେଶ୍ୱରରୁ ଆମ ପ୍ରତିନିଧି ପୁଷ୍ପଲତାଙ୍କ ରିପୋର୍ଟ, କଳିଙ୍ଗ ଓଡ଼ିଶା ନ୍ୟୁଜ୍। ପ୍ରଭାକର ମଲ୍ଲିକ, ସମ୍ପାଦକ, ଶ୍ରୀଜଗନ୍ନାଥ ପାଞ୍ଚରାତ୍ର ପ୍ରଚାର ସମିତି, ଭୁବନେଶ୍ୱର। ଆମର ମୁଖ୍ୟ କାର୍ଯ୍ୟ ହେଲା ଯେ ମହାପ୍ରଭୁଙ୍କ ସ୍କନ୍ଦ ପୁରାଣ ଉତ୍କଳଖଣ୍ଡ ପ୍ରଚାର ଓ ପ୍ରସାର କାର୍ଯ୍ୟକ୍ରମ କରିବା। ତାର କାରଣ କ'ଣ ନା, ଯେପରି ପୂର୍ବରୁ ଆମେ ଦେଖିଛନ୍ତି ଯେ ରାମଙ୍କ କଥା ଜାଣିବାକୁ ହେଲେ ରାମାୟଣ, ଭାଗବତ, ଶ୍ରୀକୃଷ୍ଣଙ୍କ କଥା ଜାଣିବାକୁ ହେଲେ ଭାଗବତ, ଆମ ମହାପ୍ରଭୁଙ୍କ କଥା ଜାଣିବାକୁ କୌଣସି ନିର୍ଦ୍ଦିଷ୍ଟ ଶାସ୍ତ୍ର ନଥିଲା। 2012 ମସିହା ପୂର୍ବରୁ କୌଣସି ଶାସ୍ତ୍ର ନଥିଲା। 2012 ମସିହାରେ ସ୍କନ୍ଦ ପୁରାଣର ଉଦ୍ଘାଟନ ହେଲା। ଆମେ ତାକୁ ପାଞ୍ଚ ଭାଗରେ ବିଭକ୍ତ କରିକି ସ୍କନ୍ଦ ପୁରାଣକୁ ପାଞ୍ଚ ରାତ୍ର ଭାବେ ପରିଚୟ ଦେଇ ମହାପ୍ରଭୁଙ୍କର ଆବିର୍ଭାବଠୁ ଆରମ୍ଭ କରି ପର୍ବପର୍ବାଣୀ ପର୍ଯ୍ୟନ୍ତ ଆମେ ସମସ୍ତ କାର୍ଯ୍ୟକ୍ରମ ଏଇ 5 ଦିନ ଭିତରେ ସମାପନ କରୁ। ପ୍ରତ୍ୟହ ସକାଳୁ ମହାପ୍ରଭୁଙ୍କର ନିକଟରେ ହୋମଯଜ୍ଞ ହୁଏ ଏବଂ ତାପରେ ପାରାୟଣ ହୁଏ ଏବଂ ସନ୍ଧ୍ୟାବେଳେ ଆମର ପ୍ରବଚକଙ୍କ ଦ୍ୱାରା ଶ୍ରୀ ସତ୍ୟାନନ୍ଦ ଦାସ ମହାରାଜ, ଯିଏକି ଭାରତବର୍ଷରେ ଜଣେ ବିଖ୍ୟାତ ପ୍ରବଚକ, ଯାହାଙ୍କର ଜଗନ୍ନାଥ ସଂସ୍କୃତି ଉପରେ ଗଭୀର ଜ୍ଞାନ, ସିଏ ବର୍ତ୍ତମାନ 5 ଦିନ ଧରି ଧାରାବାହିକ ଦେବେ। ଏଇଟା ଆଜି 5 ତାରିଖରେ ହେଲା ପ୍ରଥମ ସନ୍ଧ୍ୟା। ଏଇଟା 5ରୁ 9 ପର୍ଯ୍ୟନ୍ତ ଏ କାର୍ଯ୍ୟକ୍ରମ ଚାଲିବ। ତେଣୁ ମୁଁ ମହାପ୍ରଭୁଙ୍କ ପାଖରେ ପ୍ରାର୍ଥନା କରିବି, ଯେପରି ତାଙ୍କର ପ୍ରଚାର ପ୍ରସାର କାର୍ଯ୍ୟକ୍ରମ ଏ ସଂସ୍ଥା ମାଧ୍ୟମରେ ହେଉ ଏବଂ ଆମେ ମଧ୍ୟ ଓଡ଼ିଶା, ଓଡ଼ିଶା ବାହାରେ, ଭାରତ ବାହାରେ ମଧ୍ୟ ତାଙ୍କର ପ୍ରଚାର ପ୍ରସାର କରି ଆସୁଛୁ ଏବଂ ମୁଁ ପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରିବି, ଆମକୁ ଶକ୍ତି ଦିଅନ୍ତୁ, ଏହି ସଂସ୍ଥା ତରଫରୁ ଆମେ ଆହୁରି ଉତ୍ତରୋତ୍ତର ଉନ୍ନତି କରୁ। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ମୁଁ ନିରଞ୍ଜନ କୁମାର ଦାସ, ଯୁଗ୍ମ ସମ୍ପାଦକ, ଶ୍ରୀ ଜଗନ୍ନାଥ ପଞ୍ଚରାତ୍ର ପ୍ରଚାର ସମିତି, ଭୁବନେଶ୍ୱର। ଆମର ଏଇ ଯେଉଁ ଅନୁଷ୍ଠାନଟା ହେଇଛି ଶ୍ରୀ ଜଗନ୍ନାଥଙ୍କର ପାଞ୍ଚରାତ୍ର। ପାଞ୍ଚରାତ୍ର ଏଠି କ'ଣ ପାଞ୍ଚଟା ଜ୍ଞାନ ଜଗନ୍ନାଥଙ୍କର, ଯେମିତି ରୂପ, ସ୍ୱରୂପ, ଲୀଳା, ମହାତ୍ମ୍ୟ, କ୍ଷେତ୍ର ମହାତ୍ମ୍ୟ, ଏ ହେଉଛି ପାଞ୍ଚଟା ଜ୍ଞାନ। ତାକୁ ପାଞ୍ଚ ରାତ୍ର କୁହାଯାଉଛି। ଏଇ ଯେଉଁ 5 ଦିନ ଆମର ଧରିକିରି ଚାଲିବ ଏ କାର୍ଯ୍ୟକ୍ରମ, ସେଥିରେ ଏଇ ପାଞ୍ଚଟା ଜ୍ଞାନ ପ୍ରଭୁଙ୍କର, ଯେତେବେଳେ ଏଇ ଯେଉଁ ଆମର ଦାରୁମୂର୍ତ୍ତି ହେବା ପୂର୍ବରୁ କ'ଣ ଥିଲେ, ତାପରେ ଦାରୁମୂର୍ତ୍ତି କେମିତି ହେଲେ, କିଏ ଆସି ତାକୁ ଆଣିଲେ, ଯେମିତି ଇନ୍ଦ୍ରଦ୍ୟୁମ୍ନ ଆସିଲେ, ଏସବୁ ଜିନିଷ ଏଥିରେ ବର୍ଣ୍ଣନା ଅଛି। ପ୍ରଭୁଙ୍କ ଶ୍ରୀମୁଖରୁ ସେ ନିଜେ କହିଛନ୍ତି, ମୋର ପୂଜା ଅର୍ଚ୍ଚନା କେମିତି କରିବ, ନିର୍ମାଲ୍ୟ କେମିତି ସେବନ କରିବ, ତାର ନିର୍ମାଲ୍ୟର ମହତ୍ତ୍ୱ କ'ଣ, ଏସବୁ ଜିନିଷ ଏଇ ସବୁ ସ୍କନ୍ଦ ପୁରାଣରେ ବର୍ଣ୍ଣିତ ଅଛି। ଆଗରୁ ଏଇ ଯେ ଆମେ ଲୋକ ପୁରାଣ ଥିଲା, କିନ୍ତୁ କିଏ ଆମେ ଜାଣିନଥିଲେ। ଯେମିତି ଆମର ରାମାୟଣ ହେଲା କି ମହାଭାରତ, ଏ ଭାଗବତ ହେଲା, ଏଇ ଯାକ ଆମେ ଯେମିତି ଜାଣିଥିଲେ, ସେଟାକୁ ପାଳନ କରୁଥିଲେ। କିନ୍ତୁ ଆମେ ଜାଣିନଥିଲେ ଜଗନ୍ନାଥଙ୍କର ଗୋଟେ ପୁରାଣ ଅଛି ବୋଲିକିରି। ଆମେ ସେ ପୁରାଣଟା 2012 ମସିହାରେ ଗଜପତି ମହାରାଜ, ଆମର ଶଙ୍କରାଚାର୍ଯ୍ୟ ମହୋଦୟ, ମୁକ୍ତି ପୁରୀର ମୁକ୍ତି ମଣ୍ଡପ ଆଉ ବିଭିନ୍ନ ମଠ ମହନ୍ତ ଏ ସମସ୍ତେ ମିଶି ଏଟାକୁ ନିର୍ଦ୍ଧାରିତ କଲେ ଯେ ଜଗନ୍ନାଥଙ୍କର ପୁରାଣ ହେଉଛି ସ୍କନ୍ଦ ପୁରାଣ, ଉତ୍କଳଖଣ୍ଡ ପୁରୁଷୋତ୍ତମ ମହାତ୍ମ୍ୟ। ତେଣୁ ତାକୁ ସେଇ ଦିନଠୁ ପ୍ରଚାର ପ୍ରସାର ଆମେ କରୁଛୁ। ଆମେ ଓଡ଼ିଶାରେ କରୁଛୁ, ଭାରତ ଭିତରେ କରୁଛୁ। ଯେମିତିକି ଆପଣଙ୍କର ବାଙ୍ଗଲୋର ହେଲା, ଉଜ୍ଜୟିନୀ ହେଲା, ଏଇ ଯେଉଁ ନବଦ୍ୱୀପ ହେଲା, ହରିଦ୍ୱାର ହେଲା, ତାପରେ ଭାରତ ବାହାରେ ବି ଆମେ କରିଛୁ। ଯାଇକିରି ନେପାଳରେ ବି ଆମେ କରିକିରି ଆସିଛୁ। ଏମିତି ଆମେ ସବୁ ଜଗନ୍ନାଥଙ୍କର ସବୁ ପ୍ରଚାର କରୁଛୁ। ଏଇଠି 5 ଦିନ ଆଜିଠୁ ଆରମ୍ଭ ହେଲା, 5 ତାରିଖରୁ 9 ତାରିଖ ପର୍ଯ୍ୟନ୍ତ। ଆଜି ପାଟଯୋଶୀ ମହାପାତ୍ର, ଆମର ଯେ ପୁରୀ ମନ୍ଦିରର ଛତିଶା ନିଯୋଗର ମହାନାୟକ, ସେ ଆସିକିରି ଉଦ୍ଘାଟନ କଲେ। ଆମର ପ୍ରବଚକ ହେଉଛନ୍ତି ସତ୍ୟାନନ୍ଦ ଦାସ ମହାରାଜ। ଆମର ସଭାପତି ରହିଛନ୍ତି ଆମର ରାଧାବଲ୍ଲଭ ମଠ ମହନ୍ତ ରାମକୃଷ୍ଣ ଦାସ ମହାରାଜ। ଏଇ ଆମର କାର୍ଯ୍ୟକ୍ରମ ଏଠି ଦୁର୍ଗା ମନ୍ଦିରର ସହଯୋଗ ଆଉ ଆମର ପାଞ୍ଚରାତ୍ର ସମିତିର ସମସ୍ତ ମିଳିତ ଭାବରେ ଏସବୁ ଏଇଟାକୁ ଅନୁଷ୍ଠାନ କରାଯାଉଛି। ଆଜି ଭୁବନେଶ୍ୱରସ୍ଥ ବାପୁଜୀ ନଗରର ଦୁର୍ଗା ମନ୍ଦିରରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ସ୍କନ୍ଦପୁରାଣ ଆଧାରିତ ପୁରୁଷୋତ୍ତମ କ୍ଷେତ୍ର ମାହାତ୍ମ୍ୟର ଆଜି ପ୍ରବଚନ ଆରମ୍ଭ ହୋଇଛି। ଶ୍ରୀମନ୍ଦିରର ଛତିଶା ନିଯୋଗ ନାୟକ ଶ୍ରୀଯୁକ୍ତ ଜନାର୍ଦ୍ଦନ ପାଟଯୋଶୀ ମହାପାତ୍ର ମହୋଦୟ ଏଠାରେ ଆସି ଉଦ୍ଘାଟକ ରୂପେ ଯୋଗ ଦେଇ ଆମକୁ ଏହି କାର୍ଯ୍ୟକ୍ରମରେ ଉଦ୍ଘାଟନ କରିଛନ୍ତି। ତା ସହିତ ବାବା ସତ୍ୟାନନ୍ଦ ଦାସ ମହାରାଜ ଧାରାବାହିକ ଭାବରେ 5 ଦିନ ଧରି ଆଜିଠାରୁ ପ୍ରବଚନ କରିବେ। ଶ୍ରୀ ଜଗନ୍ନାଥ ପାଞ୍ଚରାତ୍ର ପ୍ରଚାର ସମିତି ଆନୁକୂଲ୍ୟରେ ଏ କାର୍ଯ୍ୟକ୍ରମ ଆୟୋଜନ ହେଉଛି। ଆମର 8 ତାରିଖ ଦିନ ଶ୍ରୀ ଜଗନ୍ନାଥ ପାଞ୍ଚରାତ୍ର ପ୍ରଚାର ସମିତିର ବାର୍ଷିକ ଉତ୍ସବ। ତେଣୁ ସେହି ଅବସରରେ, ବାର୍ଷିକ ଉତ୍ସବ ଅବସରରେ 5 ଦିବସ ବ୍ୟାପୀ କାର୍ଯ୍ୟକ୍ରମ ଆୟୋଜନ ହେଉଛି। ତେଣୁ ସମସ୍ତ ଭକ୍ତମାନଙ୍କୁ ଅନୁରୋଧ, ଆସନ୍ତୁ, ଶ୍ରବଣ କରନ୍ତୁ ମହାପ୍ରଭୁଙ୍କ ସେଇ ଦିବ୍ୟାତି ଦିବ୍ୟ କଥା।